ହ୍ୟାଲୋ ହାଇ ସାଙ୍ଗମାନେ ନମସ୍କାର। ଆମ ସୁନ୍ଦର ନଈଟାକୁ ଆପଣମାନେ ଦେଖନ୍ତୁ କ'ଣ ଲାଗୁଛି ମୋତେ କହିବେ। ତ ମୁଁ ତ ଏତେ ସୁନ୍ଦର ଲାଗିଲା ମାନେ ମୋ ଭିଡ଼ିଓ ନ କରି ରହିପାରିଲିନି, ମୋତେ ଭାରି ଭଲ ଲାଗିଲା। ଦେଖନ୍ତୁ ଆମ ନଈ କେତେ ସୁନ୍ଦର, ଆଉ କେତେ କୁଳୁ କୁଳୁ ପାଣି ଚାଲିଛି, ମୋତେ ତ ଭାରି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କହିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ମଜା ମସ୍ତି। ଦେଖନ୍ତୁ ମୋ ବାପା ସବୁବେଳେ ପାଇଁ କାମ, ତାଙ୍କୁ ତ କାମ ହିଁ ସବୁବେଳେ ପାଇଁ ଦେଖାଯାଏ। ଆମ ଝିଅକୁ ଡାକି କହିଲେ ତାର ଗୁଡ଼ା ସବୁ ଘେରା ହେଇଥିଲା ନା, ତ ଷେଣ୍ଢ ବସୁଥିଲେ ବୋଲି ଧାନ ବୁଣା ହେଇଥିଲା, ସେଥିପାଇଁ ଆମ ଝିଅକୁ ଡାକି କହିଲେ ହେଉଛି ତାରଟା ନେଇଯା ଘରକୁ। ଆଉ ଏଠି ଛୁଆ ଗୁଡ଼ା ଏତେ ବଦମାସ ହେଇଗଲେଣି, ଦେଖନ୍ତୁ ମାଛ ଖୁଣ୍ଟିବେ ବୋଲି ସବୁ ପୁରା ଲଢ଼ା ଲଢ଼ି ଉପରେ ତାଙ୍କ ଉପରେ ଚାଲିଛି। ସେ ମାଛ ଖୁଣ୍ଟିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। କେତିକି ପଲିଥିନ୍ ଧରିଛନ୍ତି ଦେଖନ୍ତୁ, ପୁରା ଫୁଲ୍ କରିକି ଧରିଛନ୍ତି। ଆଉ ଦେଖନ୍ତୁ ଖାଲରେ ପାଣି ହେବା ପାଇଁ ଜାଣିଛନ୍ତି ତ ଛୋଟବେଳେ କେତେ ମଜା ମସ୍ତି ଲାଗେ। ଆଉ ତାପରେ ତ ଆମେ ଦୁଇ ଭଉଣୀ ଫେରି ଆସିଲୁ। ତ ପୁଣି କେବେ ଦେଖାହେବ ଠିକ୍ ନାହିଁ।